ତାଙ୍କୁ ବହୁତ ସମ୍ମାନ କରେ। ଆଉ ମୁଁ ଏତେଟା ଯଦିଓ ବ୍ୟକ୍ତିଗତ ଭାବରେ ତାଙ୍କ ସାଙ୍ଗରେ କେବେ ମିଶିବାର ସୁଯୋଗ ପାଇନାହିଁ ବା ଯେତିକି ତାଙ୍କ ବିଷୟରେ କିନ୍ତୁ ମୁଁ ଶୁଣିଛି ଆଉ ତାଙ୍କୁ ଯେତିକି ଜାଣିଛି ଟେଲିଭିଜନରେ ଦେଖିକି ହେଉ ବା ତାଙ୍କ ବିଷୟରେ ଶୁଣିକି ଲୋକମାନଙ୍କଠୁ, ସେ ବହୁତ ସମାଜସେବା କରନ୍ତି। ଯେତିକି ଟଙ୍କା ସେ ରୋଜଗାର କରନ୍ତି ପାଖାପାଖି ସବୁକିଛି ସେ ଲୋକଙ୍କର କାମ ପାଇଁକି ଦାନ କରିଦିଅନ୍ତି। ସେବା ମନୋବୃତ୍ତି ଥିବା ଜଣେ ମଣିଷ ସିଏ ନିଶ୍ଚିତ ଭାବରେ। ମୁଁ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ପାଖରେ ତାଙ୍କ ପାଇଁ ମଙ୍ଗଳ କାମନା କରିବି। ଆଶା କରିବି କି 2023 ଏବଂ ତା ପରକୁ ତାଙ୍କର ଜୀବନରେ ସୁଖମୟ ହେଉ, ବହୁତ ଭଲରେ ସେ ରୁହନ୍ତୁ। ଆଉ ବାକି ମୁଁ ତାଙ୍କ ବିଷୟରେ ଏତିକି ବି କହିବି କି ସି ୱିଲ୍ ବି ଏ ଭେରି ଗୁଡ୍ ୱାଇଫ୍ ଆଜ୍ ୱେଲ୍ ଆଜ୍ ଏ ଗୁଡ୍ ଡଟର୍ ଇନ୍ ଲ, ଯାହାକୁ ବି ସେ ବାହାରେ ଯେବେ ବି ଜୀବନରେ, ଆଣ୍ଡ ତାଙ୍କୁ ବହୁତ ସମ୍ମାନ କରେ। ଆଉ ମୁଁ ଏତେଟା ଯଦିଓ ବ୍ୟକ୍ତିଗତ ଭାବରେ ତାଙ୍କ ସାଙ୍ଗରେ କେବେ ମିଶିବାର ସୁଯୋଗ ପାଇନାହିଁ ବା ଯେତିକି ତାଙ୍କ ବିଷୟରେ କିନ୍ତୁ ମୁଁ ଶୁଣିଛି ଆଉ ତାଙ୍କୁ ଯେତିକି ଜାଣିଛି ଟେଲିଭିଜନରେ ଦେଖିକି ହେଉ ବା ତାଙ୍କ ବିଷୟରେ ଶୁଣିକି ଲୋକମାନଙ୍କଠୁ, ସେ ବହୁତ ସମାଜସେବା କରନ୍ତି। ଯେତିକି ଟଙ୍କା ସେ ରୋଜଗାର କରନ୍ତି ପାଖାପାଖି ସବୁକିଛି ସେ ଲୋକଙ୍କର କାମ ପାଇଁକି ଦାନ କରିଦିଅନ୍ତି। ସେବା ମନୋବୃତ୍ତି ଥିବା ଜଣେ ମଣିଷ ସିଏ ନିଶ୍ଚିତ ଭାବରେ। ମୁଁ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ପାଖରେ ତାଙ୍କ ପାଇଁ ମଙ୍ଗଳ କାମନା କରିବି। ଆଶା କରିବି କି 2023 ଏବଂ ତା ପରକୁ ତାଙ୍କର ଜୀବନରେ ସୁଖମୟ ହେଉ, ବହୁତ ଭଲରେ ସେ ରୁହନ୍ତୁ। ଆଉ ବାକି ମୁଁ ତାଙ୍କ ବିଷୟରେ ଏତିକି ବି କହିବି କି ସି ୱିଲ୍ ବି ଏ ଭେରି ଗୁଡ୍ ୱାଇଫ୍ ଆଜ୍ ୱେଲ୍ ଆଜ୍ ଏ ଗୁଡ୍ ଡଟର୍ ଇନ୍ ଲ, ଯାହାକୁ ବି ସେ ବାହାରେ ଯେବେ ବି ଜୀବନରେ। ଜାତକ ବିଚାର, ବାସ୍ତୁ ବିଚାର, ମାଟି ପରୀକ୍ଷା ପାଇଁ ସମ୍ପର୍କ କରନ୍ତୁ ସାଧକ ନାଗାନନ୍ଦଙ୍କୁ 9439159052।